ଆରମ୍ଭ ହୋଇଛି ମହାପ୍ରଭୁଙ୍କର ପଦ୍ମ ଭେଷ। ଦୀର୍ଘଦିନ ପରେ ମହାବାହୁଙ୍କର ଦୁର୍ଲଭ ଭେଷ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ବାର ମାସରେ ତେର ପର୍ବ ପାଳନ ହେବା ସହ ମହାପ୍ରଭୁଙ୍କୁ ମଧ୍ୟ ଅନେକ ଭେଷ କରାଯାଏ। ଗତକାଲି ରାତିରୁ ଆରମ୍ଭ ହୋଇଛି ମହାବାହୁଙ୍କର ପବିତ୍ର ପଦ୍ମବେଶ। କରୋନା ମହାମାରୀର ଭୟାବହତା ଯୋଗୁଁ ଦୀର୍ଘଦିନ ଧରି ମହାପ୍ରଭୁଙ୍କର କୌଣସି ଭେଷକୁ ଭକ୍ତମାନେ ସ୍ୱଚକ୍ଷୁରେ ଦେଖିପାରିନଥିବାରୁ ମହାବାହୁଙ୍କର ଏହି ପଦ୍ମବେଶ ଦେଖିବା ପାଇଁ ଅନେକ ଜନସମାଗମ ଦେଖାଯାଇଥିଲା। ଭକ୍ତମାନଙ୍କୁ କରୋନା ନିୟମ ଅନୁସାରେ ଉଭୟ ମାସ୍କ ଓ ସାନିଟାଇଜରର ବ୍ୟବସ୍ଥା କରାଯାଇଥିବା ବେଳେ ଧାଡ଼ିଗତ ଭାବରେ ମହାପ୍ରଭୁଙ୍କର ଦର୍ଶନ ମିଳିଛି। ଏହି ଅଧୀନରେ ପଦ୍ମଫୁଲ ଫୁଟୁନଥିବା ବେଳେ ମହାବାହୁଙ୍କର ଏହି ଅସମୟରେ ପାଳନ ହୋଇଥାଏ ପବିତ୍ର ପଦ୍ମବେଶ। ଠାକୁରଙ୍କର ଏହି ଦୁର୍ଲଭ ବେଶ ଦେଖିବା ପାଇଁ ଅତ୍ୟଧିକ ଭିଡ଼ ଥିଲେ ମଧ୍ୟ ପୋଲିସ ଓ ପ୍ରଶାସନର ସହାୟତା ଫଳରେ ସମସ୍ତେ ଶାନ୍ତିରେ ମହାପ୍ରଭୁଙ୍କୁ ଦର୍ଶନ କରି ଫେରିଛନ୍ତି। ଜୟ ଜଗନ୍ନାଥ। ମୋର ପରିଚୟ ସେବା ସାବତ ମ୍ୟୁଜିକର ସେକ୍ରେଟାରୀ ଏବଂ ମନ୍ଦିରଗୁଡ଼ିର ସଦସ୍ୟ ମୋ ନାଁ ଗୋବିନ୍ଦ କହୁଥିଲି। ଆଜି ମହାପ୍ରଭୁଙ୍କ ପବିତ୍ର ପଦ୍ମ ଭେଷ। କାଲି ରାତିରୁ ମହାପ୍ରଭୁ ଭେଷରେ ମହାପ୍ରଭୁ ସିଂହାସନ ବିରାଜମାନ ଅଛନ୍ତି। ଭକ୍ତ ମଧ୍ୟ କାଲି ରାତିରୁ ଦର୍ଶନ ସାରିସାରିଛନ୍ତି। ଆଜି ବି ଭକ୍ତମାନେ ଦର୍ଶନ କରିବା ପାଇଁ ବ୍ୟାକୁଳ ଭାବରେ ଅପେକ୍ଷା କରିଛନ୍ତି ଏବଂ ଦର୍ଶନ କରିବେ। ଏବେ ଏ ଦର୍ଶନ ଏକ ଅପୂର୍ବ ଦର୍ଶନ। ବର୍ଷକ ଭିତରେ କେତେ ଗୁଡ଼ିଏ ଭେଷ ଥାଏ, ତା ମଧ୍ୟରେ ଇଏ ଏକ ଅନ୍ୟତମ ଭେଷ। ଏଇ ଭେଷ ନାମ ହେଲା ପଦ୍ମ ଭେଷ। କାହିଁକି ଏ ଭେଷ କିଏ କରିଛି? ଏ ଭେଷ କ'ଣ ପାଇଁ ଭେଷ ହେଇଥିଲା? ଆଜି ଏ ଭେଷର ବିଶ୍ୱସ୍ତ ହେଲା ଜଣେ ଭକ୍ତ, ତା'ର ଭାବକ ଇଏ ଭକ୍ତର ଠାକୁର ଭାବରେ ବନ୍ଧା, ଭାବ ବିନନ୍ଦିଆ କାଳିଆ ଠାକୁର, ଯିଏ ଯେମିତି ଭାବରେ ତାକୁ ଗ୍ରହଣ କରେ ସେ ସେଇଭଳି ଭାବରେ ତାକୁ ସେ ପ୍ରସାଦ ରୂପରେ ଗ୍ରହଣ କରେ। ଏମିତି ଆଜିର ଏଇ ଇତିହାସରେ ଯୋଡ଼ି ହେବା ପାଇଁ ଜଗନ୍ନାଥଙ୍କ ମାନବ ଲୀଳାରେ ସେମିତି ଜଣେ ଭକ୍ତର ଭାବକୁ ସେ ଯୋଡ଼ି ଦେଇଥିଲେ। ଯେହେତୁ ଏଇ ପଦ୍ମ ଭେଷରେ ମହାପ୍ରଭୁ ସଜି ହେବା ପାଇଁ ତାଙ୍କର ଇଚ୍ଛା ହେଇଥିଲା କଳିଯୁଗରେ ଭକ୍ତମାନଙ୍କୁ ଦେଖାଦେବା ପାଇଁ। ଏକ ଭକ୍ତ ତାର ଆବେଗକୁ ରଖିଥିଲା ମୁଁ ପଦ୍ମଫୁଲ ନେଇ ମହାପ୍ରଭୁଙ୍କୁ ଅଦିନରେ ତାଙ୍କ ପାଖରେ ଆବଶ୍ୟ ଲାଗିକରିବି। ସେ ଭକ୍ତ ସେଥିରେ ସଫଳ ହୋଇଥିଲେ ମଧ୍ୟ ପଦ୍ମଫୁଲ ନେଇ ମନ୍ଦିରରେ ପହଞ୍ଚିଥିଲେ। ଆମର ଭେଷ କରୁଥିବା ସିଙ୍ଗାରୀ ସେବକମାନେ ସେ ଫୁଲ ଶୁଖିଯାଇଥିଲା, ସେ ଫୁଲର ମଳିନତା ଆସିଯାଇଥିଲା, ସେ ଫୁଲର ତେଜ ନଥିଲା। ଏଇଟା ଅଦିନ ଏଦିନେ ପଦ୍ମଫୁଲ ଫୁଟେ ନାହିଁ। ସେ ଭକ୍ତକୁ ପରୀକ୍ଷା କରିବା ପାଇଁ ଭେଷକୁ କରିବା ପାଇଁ କଳିଯୁଗରେ ଜନମାନସଙ୍କ ପାଖରେ ପ୍ରସାଦ ରୂପରେ ଭେଷକୁ ବାଣ୍ଟିବା ପାଇଁ ସେ ଇଚ୍ଛାମୟର ଇଚ୍ଛା ଥିଲା। ସେ ଇଚ୍ଛାକୁ ଆଜି ଆମେ ସମସ୍ତେ ଦେଖୁଛେ, ଛଶକୁରେ ଏବଂ ଗ୍ରହଣ ମଧ୍ୟ କରୁଛେ। ଭକ୍ତ ଦୁଃଖ ପ୍ରକାଶ ସହିତ ସେ ପଦ୍ମଫୁଲ ନେଇଥିଲେ ମହାପ୍ରଭୁ ପାଖରେ ପ୍ରବେଶ ହୋଇଛି, ସେ ପଦ୍ମଫୁଲ ତା ପାଖରେ ନାଗିପାରିଲା ନାହିଁ, ସେ ଶୁଖିଯାଇଥାଏ। ବହୁତ ଦୁଃଖ ପ୍ରକାଶ କଲା ଭକ୍ତ। ସେ କଥା ରାଜାଙ୍କ ପାଖକୁ ଗଲା। ରାଜା ମଧ୍ୟ ସେତେବେଳେ ପ୍ରଭୁଙ୍କ ସ୍ୱପ୍ନାଦର୍ଶରେ ଏହି ଭେଷ ହେବା ପାଇଁ ପ୍ରଭୁ ରାଜାଙ୍କୁ ନିର୍ଦ୍ଦେଶ ଦେଲେ। ପ୍ରତ୍ୟେକ ବର୍ଷ ଏଇଭଳି କଳା ଘୋଡ଼ କିମ୍ବା ନେଳି ଘୋଡ଼ରେ ଯେଉଁ ଘୋଡ଼ ନାଗି କରାଯାଇଥାଏ ଓଢ଼ଷଷ୍ଠୀ ଠାରୁ ଏହି ଶୀତର ପର୍ବ ଯେଉଁ ଚାଲିଥାଏ, ସେ ପର୍ବକୁ ଅବକାଶ ଦେବା ପାଇଁ ଏବଂ ପ୍ରଭୁକୁ ଶେଷର ସୀମା ପହଞ୍ଚିଲା ବୋଲି, ବସନ୍ତ ପହଞ୍ଚିଲା ବୋଲି ଏହି ପଦ୍ମଫୁଲରେ ମହାପ୍ରଭୁ ସଜି ହୋଇ ଭକ୍ତର ଭାବକୁ ଏବଂ ଭକ୍ତର ବିଶ୍ୱାସକୁ ସେ ଆଗ ମାନବ ନୀଳାରେ ଏକ ଅଧ୍ୟାୟ ଯୋଡ଼ି ଦେଇଛନ୍ତି। ଏହି ଯୁଗରେ ବିଭିନ୍ନ ଭେଷ ମହାପ୍ରଭୁଙ୍କୁ ଚାଲିଥାଏ, ତା ଭିତରେ ଏଇ ଯେଉଁ ଭେଷଟି ଏକ ଅପୂର୍ବ ଭେଷ। ସେଥିରେ କ୍ଷୀରି ଅମ୍ବାଲୁ ମହାପ୍ରଭୁ ରାତିରେ ଏଇ ଭେଷରେ କ'ଣ ବିଶ୍ୱସ୍ତ ରହେ? ପ୍ରତ୍ୟେକ ଭେଷରେ ଦ୍ୱିପର ଧୂପ ମହାପ୍ରଭୁ ଭେଷ ହୋଇ ପ୍ରତ୍ୟେକ ଭେଷକୁ ଉଲ୍ଲାଗି କରାଯାଏ। କିନ୍ତୁ ଇଏ ସନ୍ଧ୍ୟା ଧୂପ ସରିଲା ପରେ ଚନ୍ଦ୍ରଲାଗି ବଢ଼ିଲା ପରେ ଅନ୍ୟାନ୍ୟ ନୀତି ପରେ ବଡ଼ସିଙ୍ଗାର ଏଇ ଭେଷକୁ କରାଯାଏ। ଯେମିତି ବଡ଼ସିଙ୍ଗାର ଭେଷ ସ୍ୱତନ୍ତ୍ର ଭାବରେ ସବୁଦିନ ଫୁଲରେ ସଜିଆ ଯାଇଥାଏ, କିନ୍ତୁ ଏଇ ଫୁଲକୁ ସହିତ ଯୋଡ଼ି ହୋଇ ପଦ୍ମଫୁଲରେ ମହାପ୍ରଭୁ ଭେଷ ହୋଇକି ସିଂହାସନ ପରେ ବିରାଜମାନ କରିଥାନ୍ତି ଏବଂ ଚତୁଧା ମୂର୍ତ୍ତି ସହିତ ଲକ୍ଷ୍ମୀ ସରସ୍ୱତୀ ସୁଦର୍ଶନ ମାଧବ ମଧ୍ୟ ସମସ୍ତେ ଦର୍ଶନ ଦିଅନ୍ତି ଭକ୍ତମାନଙ୍କୁ। ଭକ୍ତକୁ ଦର୍ଶନ କରି ମାଘ ମାସ ଶୁକ୍ଳପକ୍ଷରେ ନିଜର ପୁଣ୍ୟ ଫଳ ପ୍ରାପ୍ତି କରେ ଏବଂ ମାଘ ବ୍ରତର ଫଳ ପ୍ରାପ୍ତି କରେ। ଏହି ହେଉଛି ମହାପ୍ରଭୁଙ୍କ ମାନବୀୟ ନୀଳା, ଏହି ହେଉଛି ପଦ୍ମ ଭେଷର କଥା। ଆଜି ମହାପ୍ରଭୁଙ୍କ ଦର୍ଶନ ପାଇଁ ଲକ୍ଷାଧିକ ଲୋକଙ୍କର ଭିଡ଼ ମଧ୍ୟ ହୋଇଛି। ଭକ୍ତ ଦର୍ଶନ କରିବାକୁ ଧୀରେ ଧୀରେ ଆଗେଇଲେଣି ଏବଂ ଦର୍ଶନ ପାଇବେ, ମହାପ୍ରଭୁଙ୍କୁ ଆଶୀର୍ବାଦ ଲାଭ କରିବେ। ଏହା ହେଉଛି ଜଗନ୍ନାଥ ଲୀଳା। ଜୟ ଜଗନ୍ନାଥ। ଜଗତ ବନ୍ଧୁ ଜଗତ କର୍ତ୍ତା ଜଗନ୍ନାଥ ଜଗତ ଜୀବନ ମହାପ୍ରଭୁ ଜୟ ଜଗନ୍ନାଥ। କାଳିଆ ଶାନ୍ତ ଭକ୍ତଙ୍କର ଇଚ୍ଛା ପୂର୍ଣ୍ଣ ହେଉ। ଯେଉଁଭଳି ଭାବରେ ଭକ୍ତ ଆଶା ଓ ବିଶ୍ୱାସ ରଖିଥିଲେ, ଆମେ ତ ଏ ବର୍ଷ ତମାମ କରୋନାରେ ଘାଣ୍ଟି ହୋଇକରି କୌଣସି ଭେଷ ମହାପ୍ରଭୁଙ୍କର ଦେଖିପାରିଲୁନି, ମହାପ୍ରଭୁ ଭକ୍ତଙ୍କ ନିବେଦନକୁ ଶୁଣିଛନ୍ତି, ଭଲ ଭାବରେ ଶୁଣିଛନ୍ତି ଏବଂ ଭକ୍ତକୁ ନିଜର ପାଖକୁ କୋଳେଇ ନେଇଛନ୍ତି। ଆଜି ଭାବରେ ଦର୍ଶନ ଦେଉଛନ୍ତି। କିଭଳି ଭାବରେ ଭକ୍ତମାନେ ଦର୍ଶନ କରି ଆଜି ନିଜକୁ
ଧନ୍ୟ ମନେ କରୁଛନ୍ତି। ଜୟ ଜଗନ୍ନାଥ, ଜୟ କାଳିଆ ଠାକୁର, ଜଗନ୍ନାଥ ମହାପ୍ରଭୁଙ୍କର ଜୟ ହଉ, ଭକ୍ତ ମାନସଙ୍କର ଜୟ ହଉ। ଦେବାଶିଷ ଶତପଥୀ, ଦେଖନ୍ତୁ ଆଜି ହେଉଛି ଭଗବାନ ଜଗତର ନାଥ ଜଗନ୍ନାଥଙ୍କର ଦୁର୍ଲଭ ପଦ୍ମ ବେଶ, ଆଉ ଜଣେ ସାଧାରଣ ଭକ୍ତ ହିସାବରେ ଏ ବେଶ ଦର୍ଶନ କରିବାର ସୌଭାଗ୍ୟ ମିଳିଥିବାରୁ ନିଜକୁ ମୁଁ ଭାଗ୍ୟବାନ ମନେ କରୁଛି। ଆଉ ପ୍ରଶାସନ ତରଫରୁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ଜଗନ୍ନାଥ ମନ୍ଦିର ପ୍ରଶାସନ ତରଫରୁ ମନ୍ଦିରର ସୁଦର୍ଶନ ପାଇଁ ଭଲ ବ୍ୟବସ୍ଥା ହୋଇଛି, ସେଥିପାଇଁ ପ୍ରଶାସନକୁ ମଧ୍ୟ ଅନେକ ସାଧୁବାଦ, ଧନ୍ୟବାଦ। ଆଉ ବର୍ତ୍ତମାନ ଆମେ ଦର୍ଶନ ସାରି କ'ଣ ଭିତରେ ଯେଉଁ ପ୍ରଶାସନିକ ଯେଉଁ ଭିତରେ ରହିଛି କ'ଣ କହିବା ତା ବିଷୟରେ? ନାଇଁ ଦେଖନ୍ତୁ, ପୁରା ସୁବ୍ୟବସ୍ଥା ହେଇଛି ସାଧାରଣ ଭକ୍ତର ଦର୍ଶନ ପାଇଁ, ପୁରା ଭିତର କାଠ ପର୍ଯ୍ୟନ୍ତ ଯାଇକି ସାଧାରଣ ଭକ୍ତ କେମିତି ଦର୍ଶନ କରିପାରିବ ତା ପାଇଁ ମନ୍ଦିର ପ୍ରଶାସନ ତରଫରୁ ସୁବ୍ୟବସ୍ଥା ହେଇଛି। ପୁରୀରୁ ବିକ୍ରମ ବେହେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।